ଗୋଟେ ଅଭଦ୍ର ଲୋକଟା କହିବ। ହ୍ୱାଟ ଅଭଦ୍ର? ମୁଁ କଣ ତମ ଘର ଲେଡିଜଙ୍କୁ ମିସହାୟାର କରିଛି? ନା ତମ ଘର ଆଗେ ଯାଇ ମୁଁ ମୁତିଛି? ନା ତମକୁ ଦିଅକିରି ଚାରିକିରି ଶୋଧିଛି? ଅଭଦ୍ର କଣ? ତା ଗୋଟେ ଭଦ୍ର ଲୋକ। ହଁ ହ୍ୱାଟ ଅଭଦ୍ର? କି ମଧୁଆ ସହିତ କିଏ ଯୁକ୍ତି କରିବ? ହାଉ ଡେୟାର? ମଧୁଆ କହିବାକୁ ତମ କେମିତି ସାହସ ହେଲା? ତମ ମଧୁଆ ମାନଙ୍କ ବିଷୟରେ କିଏ ଜାଣିଛ? ଦେଶ ଗଠନରେ ମଧୁଆ ମାନଙ୍କର ଭୂମିକା କଣ ତମେ ଜାଣିଛ ନା ନାଇଁ? ଆରେ ଆମେ ଯଦି 100 ଟଙ୍କାର ମଦ ପିଉଛୁ 40 ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି। ବିନା ହେଲମେଟରେ ଗାଡି ଚଲେଇଲେ ଆକ୍ସିଡେଣ୍ଟ ହଉଛି, ଶରୀର କ୍ଷତି ହଉଛି। ହେଲମେଟ ନ ପିନ୍ଧିବାରୁ ସରକାର ଫାଇନ କରୁଛି। ମଦ ପିଇଲେ ବି ସେଇଭଳି ଶରୀର କ୍ଷତି ହଉଛି। କେବେ ଦେଖିଛ ମଦ ପିଇବା ଯୋଗୁଁ କୋଉଠି କାହା ଉପରେ ଫାଇନ କରାହେଇଛି? ଓଲଟି ସରକାର ଆମ ଘର ପାଖରେ 3-3ଟା କାଉଣ୍ଟର ଖୋଲି ସାଇଲେ। ମୁଁ ବର୍ତ୍ତମାନ କନଫ୍ୟୁଜ କୋଉଟା ଆମ ଘର ପାଖରୁ ପାଖ ହବ। ଏଥିରୁ ସ୍ପଷ୍ଟ